ହ୍ୟାଲୋ ଫ୍ରେଣ୍ଡସ୍, ତ ଆମେ ଆଜି ଶିଖିବା ଇଂଲିଶରେ ମାମା ସାଙ୍ଗରେ ଘରେ କେମିତି କଥା ହେବା। ତ ମୋ ଏଜ୍ର ଛୋଟ ଛୋଟ ପିଲାମାନେ ସେଇଟା ଇଜିରେ କହିଦେବେ, ସେଇଟା 1ରୁ 3 ଯାଏଁ କହିଦେବେ। ତ ଆମେ ସ୍କୁଲରୁ ଆସିଲେ ମାମାକୁ ପଚାରୁ କି ମା, କୋଉଠି ଅଛ? ତ ତାକୁ ଆମେ ଇଂଲିଶରେ କେମିତି କହିବା? ମା, where are you? ମା, where are you? ଯେତେବେଳେ ଆମକୁ ଭୋକ ଲାଗେ, ତ ଆମେ ମାମାକୁ ପଚାରୁ କି ମୋତେ ବହୁତ ଜୋର ଭୋକ ଲାଗିଲାଣି। ତ ଆମେ ତାକୁ ଇଂଲିଶରେ କେମିତି କହିବା କି I am hungry, I am hungry. ତାପରେ ମା, କ'ଣ ଆଜି ରୋଷେଇ ହେଇଛି? ତ ଆମେ କହିବା, What have you cooked? What have you cooked? ମା, ମୁଁ ଆଜି ଥଣ୍ଡା ପାଣି ପିଇବି। ତ ଗରମ ଦିନ ଚାଲିଲାଣି, ତ ଆମେ ଥଣ୍ଡା ପାଣି ନିହାତି ପିଇବା। ସେଟାକୁ କହିବା, ମା, I will take chilled water. ମା, I will take chilled water. ତ ଆମେ ମାନେ ମା ଯଦି କହିବେ କି ବିଛଣା ଝାଡ଼େ, ତ କିଛି କରିଦେ, ତ ଆମେ କ'ଣ କହିବା? ମା, ଠିକ୍ ଅଛି, ମୁଁ କରିଦେଉଛି। ତାକୁ ଆମେ କ'ଣ କହିବା ଇଂଲିଶରେ କି All right, Mom. All right, Mom, I will do it. All right, Mom, I will do it.